ଇଏ ଦୁଃଖଦ କଥା, କାରଣ ପ୍ରଫେସର ଗଣେଶଲାଲ ଜଣେ ଯେମିତି ଅମାୟିକ ଗଭର୍ଣ୍ଣର ହେଲେ ବି ସେ ତାଙ୍କର କିଛି ନିରହଙ୍କାର ତାଙ୍କର ସବୁବେଳେ ରହିଛି, ଦେଖିବେ ଆଚାର ବ୍ୟବହାର ଲୋକଙ୍କ ସାଙ୍ଗରେ ସମ୍ପର୍କ, ଏବଂ ତାଙ୍କ ଧର୍ମପତ୍ନୀ ସିଏ ବି ଭାରି ଅମାୟିକା ଥିଲେ, ତେଣୁ ଗଭର୍ଣ୍ଣର ହାଉସ୍ର ସେରିମୋନିଆଲ ଫଙ୍କସନ୍ରେ ସେ ଦେଖା ହୁଅନ୍ତି ଅନେକ ଜାଗାରେ, ଯଦିଓ ସେ ବେଶୀ ମୁଭମେଣ୍ଟ କରୁନଥିଲେ କରୋନା କାରଣରୁ, ତେଣୁ ତାଙ୍କର ଯେଉଁ ବିୟୋଗ ନିଶ୍ଚୟ ଏକ ଦୁଃଖଦ ଘଟଣା, ଏବଂ ସେଥିପାଇଁ ଗୃହ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶୋକ ପ୍ରସ୍ତାବ କଲେ ତାକୁ ସର୍ବସମ୍ମତିକ୍ରମେ ଗୃହୀତ ହୋଇଛି ଏବଂ 3ଟା ଯାଏଁ ମୁଲତବୀ ରହିଛି।